କରୁଛ? ଏଇଠି ପୁରା ରାନୁ ବିରି ବାଟୁଛି ମୁଁ ବସିଛି। କାଲି କ'ଣ ହବ? ଆମର ଦେଖ ନୂଳରେ କେମିତି ବଟା ହଉଛି। ଦେଖ ଆମର ରାନୁ ବାଟୁଛନ୍ତି। ରାତିରେ ଆଙ୍କର ବାହାରେ ଚାଲିଛି କାମ। ଦେଖ ଆଉ ବାହାର ସବୁ ଲୁଗାପଟା ଶୁଖୁଛି। ଆମ ନାନୀ ବଢିଆ ମଜାରେ କହିବେ ନା ବାହାରକୁ ଯାଇଥିଲୁ ଲୁଗାପଟା ଶୁଖେଇଛି। ଗାଧେଇ ଆସି ସବୁ ଲୁଗାପଟା ଶୁଖୁଛି। ଦେଖ ରାତିଟା କେମିତି ଏବେ ଯାଉଛନ୍ତି ଆମ ନାନୀ ବାଟିବା ପାଇଁ। ତମେ ହାଲିଆ ହେଇଯାଇଛ? ନାନୀ ବାଟିଲା ଆମର। ନାନୀ ପୁରା ସୁପର ଫାଷ୍ଟ। ନାନୀ ପୁରା ସୁପର ଫାଷ୍ଟ ବାଟୁଛନ୍ତି। ନାନୀ ପୁରା ସୁପର ଫାଷ୍ଟ ଦେଖିଦିଅ। ବାଢୁଛନ୍ତି କୋବି ତରକାରୀ ନୁହଁ କୋବି ବଢିଆ ଷ୍ଟାଇଲରେ ହେଇଛି। ଏଇଟା କ'ଣ କହିବା କୋବି କଷା ନାନୀ ବାଢୁଛନ୍ତି। ତାପରେ ରୁଟି ପାଖକୁ ଯିବା। ରୁଟି ଅଛି ନାନୀ ରୁଟି ଏଥର କରିଦିଅ। ମୁଁ ନେଇଯାଉଛି। ଖାଇଛନ୍ତି ସବୁ। କାଲି କ'ଣ ବରା ଛାଣିବ ନା କ'ଣ? ନାଇଁ ଆଉ ବରା ଛଣା ଛୁଣି ତାହେଲେ କ'ଣ କରିବ? ଚକୁଳି। ଚକୁଳି। କାଲି କ'ଣ ବରା ଛଣା ଅଛି ସେ ଭିଡ଼ିଓ କରୁଛନ୍ତି।